ସଂଘର୍ଷ ସଫଳତାର ପ୍ରଥମ ପାହାଚ। ମୋର ପ୍ରିୟ ବନ୍ଧୁଗଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ଏପରି ସତ୍ୟକୁ ନେଇ ଆସିଛି ଯାହାକୁ ଆମେ ସମସ୍ତେ ଜାଣିଛୁ କିନ୍ତୁ ପ୍ରାୟତଃ ଭୁଲି ଯାଉ। ସେହି ସତ୍ୟଟି ହେଉଛି ସଂଘର୍ଷର ଅନ୍ୟ ନାମ ହେଉଛି ଜୀବନ। କେହି କେହି କହନ୍ତି ଜୀବନ ଏକ ଯାତ୍ରା, କିନ୍ତୁ ମୁଁ କହିବି ଜୀବନ ହେଉଛି ଏକ ଲଢ଼େଇ, ଏକ ନିରନ୍ତର ସଂଘର୍ଷ ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ନା କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ସଂଘର୍ଷର ବାସ୍ତବତା। ଆପଣ ଭାବନ୍ତୁ, ଜନ୍ମ ହେବା ପରଠାରୁ ହିଁ ଆମର ସଂଘର୍ଷ ଆରମ୍ଭ ହୋଇଯାଏ। ଜଣେ ଶିଶୁର ପ୍ରଥମ କାନ୍ଦ, ତା'ର ପ୍ରଥମ ଚାଲିବା, କଥା କହିବାର ପ୍ରଥମ ପ୍ରୟାସ, ଏସବୁ ସଂଘର୍ଷ ନୁହେଁ ତ ଆଉ କ'ଣ? ଆମ ଜୀବନରେ ଆସୁଥିବା ଦୁଃଖ, କଷ୍ଟ, ବିଫଳତା, ଅସୁବିଧା ଏସବୁ ସେହି ସଂଘର୍ଷର ଅଂଶବିଶେଷ। ଆମେ ଭାବୁ ଯେ କଷ୍ଟ ବା ଦୁଃଖ ହେଉଛି ଆମ ଶତ୍ରୁ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଆମର ସବୁଠାରୁ ଭଲ ଶିକ୍ଷକ। ଯେପରି ସୁନାକୁ ଅଧିକ ଚକଚକ୍ କରିବା ପାଇଁ ଅଗ୍ନିରେ ଜଳିବାକୁ ପଡ଼େ, ଠିକ୍ ସେହିପରି ମଣିଷକୁ ମଜବୁତ ଓ ସଫଳ ହେବା ପାଇଁ ସଂଘର୍ଷ ରୂପକ ଅଗ୍ନିରେ ଜଳିବାକୁ ପଡ଼ିଥାଏ। ଯଦି ଜୀବନରେ କୌଣସି ସମସ୍ୟା ଆସୁନାହିଁ, ତେବେ ଜାଣି ରଖନ୍ତୁ ଆପଣ ଭୁଲ ରାସ୍ତାରେ ଅଛନ୍ତି। କାରଣ ସଫଳତାର ରାସ୍ତାରେ ସବୁବେଳେ କଣ୍ଟା ଥାଏ। ଆମ ଇତିହାସରେ, ଆମ ଆଖପାଖରେ ଏମିତି ଅନେକ ଉଦାହରଣ ଭରି ରହିଛି ଯେଉଁମାନେ ସଂଘର୍ଷକୁ ସାଥୀ କରି ବିଶ୍ୱବିଜୟୀ ହୋଇଛନ୍ତି। ଥମାସ ଏଡିସନ୍ ଆଲୋକ ବଲ୍ବ ତିଆରି କରିବା ପୂର୍ବରୁ ସେ ହଜାର ହଜାର ଥର ବିଫଳ ହୋଇଥିଲେ। ସେ ସଂଘର୍ଷ କଲେ କିନ୍ତୁ ହାର ମାନିଲେ ନାହିଁ। ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଆମ ରାଜ୍ୟର ମହାନ ସଂଗ୍ରାମୀମାନେ, ସେମାନେ ମଧ୍ୟ ଅସୀମ ସଂଘର୍ଷ ଦେଇ ଗତି କରିଛନ୍ତି। ଆସନ୍ତୁ ଜାଣିବା ସଂଘର୍ଷ ଆମକୁ କ'ଣ ଶିଖାଏ। ନମ୍ବର 1, ଧୈର୍ଯ୍ୟ। ସଂଘର୍ଷ ଆମକୁ ଅପେକ୍ଷା କରିବାକୁ ଏବଂ ସଠିକ୍ ସମୟର ସଦୁପଯୋଗ କରିବାକୁ ଶିଖାଏ। ନମ୍ବର 2, ସାହସ। ଏହା ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରେ। ନମ୍ବର 3, ଆତ୍ମବିଶ୍ୱାସ। ପ୍ରତ୍ୟେକ ସଂଘର୍ଷ ପରେ ଯେତେବେଳେ ଆମେ ଉଠି ଠିଆ ହୁଅନ୍ତି, ସେତେବେଳେ ଆମର ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଏ। ଜୀବନରେ ଦୁଇଟି ରାସ୍ତା ଥାଏ। ଗୋଟିଏ ସହଜ ରାସ୍ତା ଯେଉଁଥିରେ ଆରାମ ମିଳେ କିନ୍ତୁ ସଫଳତା ମିଳେ ନାହିଁ। ଅନ୍ୟଟି ହେଉଛି ସଂଘର୍ଷ ରାସ୍ତା ଯେଉଁଥିରେ ଯନ୍ତ୍ରଣା ମିଳେ କିନ୍ତୁ ଶେଷରେ ସଫଳତା ନିଶ୍ଚୟ ମିଳେ। ସକାରାତ୍ମକ ଚିନ୍ତାଧାରା ଓ ଆହ୍ୱାନ। ବନ୍ଧୁଗଣ, ସଂଘର୍ଷକୁ ଦେଖି ଡରନ୍ତୁ ନାହିଁ, ଏହାକୁ ଏକ ଅବସର ଭାବରେ ଗ୍ରହଣ କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଚାରିଆଡ଼ୁ ଅନ୍ଧାର ଘୋଟି ଆସୁଛି, ସେତେବେଳେ ଗୋଟିଏ କଥା ମନେ ପକାନ୍ତୁ, ଅନ୍ଧାର ଯେତେ ବେଶୀ ହୁଏ, ସକାଳ ସେତେ ନିକଟରେ ହୋଇଥାଏ। ଆପଣଙ୍କର ପ୍ରତ୍ୟେକ ଅସୁବିଧା, ପ୍ରତ୍ୟେକ ସମସ୍ୟା ଆପଣଙ୍କୁ ଭାଙ୍ଗିବା ପାଇଁ ଆସିନାହିଁ, ବରଂ ଆପଣଙ୍କୁ ଏକ ବିଜେତା ଭାବରେ ତିଆରି କରିବା ପାଇଁ ଆସିଛି। ମୋର ଆପଣଙ୍କୁ ଆହ୍ୱାନ ରହିଲା, ଭୟ କରନ୍ତୁ ନାହିଁ, ବିଫଳତାକୁ ସ୍ୱୀକାର କରନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ। ଶିଖି ଚାଲନ୍ତୁ। ପ୍ରତ୍ୟେକ ଭୁଲରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆଗକୁ ବଢ଼ନ୍ତୁ। ଯେଉଁମାନେ ଆପଣଙ୍କୁ ହସୁଛନ୍ତି, ସେମାନଙ୍କୁ ଆପଣଙ୍କ ସଫଳତାର ଉତ୍ତର ଦିଅନ୍ତୁ। ଶେଷରେ ଏହା କହିବାକୁ ଚାହୁଁଛି, ଆଜିଠାରୁ ମନେ ରଖନ୍ତୁ, ସଂଘର୍ଷ କେବେ ହେଲେ ଆମର ପରିଚୟ ନୁହେଁ, ବରଂ ଆମ ପରିଚୟକୁ ମଜବୁତ କରିବାର ମାଧ୍ୟମ। ଆମେ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। ଆସନ୍ତୁ ସଂଘର୍ଷକୁ ଭୟ ନ କରି ତାକୁ ହସି ହସି ସାମ୍ନା କରିବା। ଆମ ଜୀବନ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।